পড় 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 খেচড় হয়ে যাবে পড়। মামা କୋଉଟା ଜାଣେ ତୋର ତ ବହୁତ କମ୍ପ୍ଲେନ୍ ମାଡ଼ିକି ଯା ଆସେ ମାମା ଯଦୁ ହେଇକିରି ଚାଲି ଆଇବ ଦେହ ଯାକ ଯାଉ ଯଦୁ ହାତ ଧରା ହେଇକି ଚାଲି ଆଇବ ଯାଉ ମାମା কি শোଉ যাবো হ্যাঁ ଆଜ୍ଞା ଅରୁଆ ଭାତ ନା ଉଷୁନା ଭାତ ହଁ ନଡ଼ା ମାମା ଏଟା କି ତୁଣ ହେଇଛି ଆଳୁ ଏଟା କେତେ ଜଣ ଖାଇବେ 15 ଜଣ ମାରଣ ଖାଇଛୁ ସଳା ଦେ କିରା 5 ଖଣ୍ଡ ମୁଇଁ ପୁରା 5 ଖଣ୍ଡ କିରା ନିମାରା ଏ ନଡ଼ା ନଡ଼ା କ'ଣ କରୁଛୁ କିରି ଶୋଇଛୁ ଝିଅ କ'ଣ କରୁଛି ମାମା ଇ ମାମୁଁ ବୋଲି ଡାକିଲେ ଦେଖି ଦେଖ ମାମୁଁ ଏଇଟା କ'ଣ ହଉଛି ଏଇଟା ଏ ଖଟ ଭାଙ୍ଗବ ଖଟ ଭାଙ୍ଗବ ହଁ ମାଉସୀ ବୋଲି ଡାକିଲେ ମାଉସୀ ମାଉସୀ ଜି ଆମ ମାମା ଟିକେ ମାମା ମାଉସୀ ମାମାଟା ଇ ମାଉସୀ